ମହାପ୍ରଭୁ ଚାରି ଯୁଗରେ ଦଶ ଅବତାର ଅଧିକ ଅଛି, କିନ୍ତୁ ମେନ୍ ମେନ୍ ଯୋଉ ସବୁ ଅବତାର ନେଇଥିଲେ ସତ୍ୟରେ ସତ୍ୟରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରରେ ମହାପ୍ରଭୁ କୃଷ୍ଣ ବାଲଗୋପାଳ, କିନ୍ତୁ ଏ କଳି ଯୁଗରେ ପ୍ରଭୁ ଗୋଟିଏ ଅବତାର ନେଇଥିଲେ, ମହାପ୍ରଭୁ ଗୌରାଙ୍ଗ ଅବତାର ନେଇଥିଲେ ଏ କଳି ଯୁଗରେ ନାମ ପ୍ରେମ ବାଣ୍ଟିବା ପାଇଁ, ଏଇ କଳି କଳି ସଂସାରରୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଗୌର ଅବତାର ନେଇଥିଲେ। ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ସତ୍ୟରେ ନୃସିଂହ ତ୍ରେତୟାରେ ରାମ ସତ୍ୟରେ ନୃସିଂହ ତ୍ରେତୟାରେ ରାମ ଦ୍ୱାପରେ ନନ୍ଦ ନନ୍ଦନ ଦ୍ୱାପରେ ନନ୍ଦ ନନ୍ଦନ କଳି ଯୁଗେ ତୁମେ ଗୌର ସୁନ୍ଦର କଳି ପ୍ରଚାରିଲ ହରି ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ଯେଉଁ ନାମ ଗାଇ ଏ ପାପୀ ଏ ସଂସାର କରିଯାଏ ସେଇ ମହାମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର ସତ୍ୟରେ ନୃସିଂହ ତ୍ରେତୟାରେ ରାମ ସତ୍ୟରେ ନୃସିଂହ ତ୍ରେତୟାରେ ରାମ ଦ୍ୱାପରେ ହରେ କୃଷ୍ଣ ହରେ କୃଷ୍ଣ
कृष्ण हरे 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 राम हरे राम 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 हरे हरे Hare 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 Rama